ଫାଇନାଲି ଆଜି ମାର ଡୋରି ଲାଗିଲା ଆଉ ଆମେ ଚାଲିଲୁ ମାଙ୍କ ପାଖକୁ। ତ ବହୁତ ଦିନ ହେଲା ମୋର ମାନସିକ ଥିଲା ଘଟଗାଁ ଯିବି ବୋଲି, କିନ୍ତୁ କାରଣ ଯୋଗୁ ମୁଁ ଯାଇପାରେନି। କଥାରେ ଅଛି, ତମେ ଯେତେ ଚେଷ୍ଟା କର, କିନ୍ତୁ ମାଙ୍କର ଡୋରି ନ ଲାଗିଲେ ତମେ କେବେ ବି ଯାଇପାରିବ। ଫାଇନାଲି ଆଜି ମାର ଡୋରି ଲାଗିଲା ଆଉ ମୁଁ ତାଙ୍କ ପାଖକୁ ଯାଉଛି। ଅଟୋ ବୁକ୍ କରିଦେଇଥିଲୁ। ଆମେ ଗାଧା ପାଧା ସାରିକି ଷ୍ଟେସନ ପଳେଇଲୁ। ଷ୍ଟେସନରେ ଆମର 7:30ରେ ଟ୍ରେନ ଥିଲା, କିନ୍ତୁ 15 ମିନିଟ୍ ଲେଟ୍ ହେଇଗଲା ଟ୍ରେନ। ସେଥିପାଇଁ ଆମେ ୱେଟ୍ କଲୁ। ଟ୍ରେନ ଆସିଲେ ତାପରେ ଆମେ ଦି ଜଣ ଗଲୁ। ସେଠି ହରିଚନ୍ଦ୍ରପୁର ଷ୍ଟେସନରେ ଓହ୍ଲେଇଲୁ। ଷ୍ଟେସନରେ ଓହ୍ଲେଇଲା ମାନେ ଆମେ ପୁଣି ଅଟୋରେ ରିଜର୍ଭ କରିଦେଲୁ। ଷ୍ଟେସନ 15 କିଲୋମିଟର, ତ ଆମକୁ ଅଧଘଣ୍ଟା ଟାଇମ ଲାଗିଲା। ଟିକେ ସାଙ୍ଗେ ସାଙ୍ଗେ ଆମେ ମାଙ୍କ ପୂଜା ପାଇଁ ଯାହା ଯାହା ଦରକାର ଥିଲା, ସେ ସବୁ କିଣି ନେଲୁ। କିନ୍ତୁ ଦୁଃଖର କଥା ଏଇଆ ଯେ ମାଙ୍କ ପୂଜା ପାଇଁ ଯାହା ଯେତେ ଟଙ୍କା ଦେଇକି ନେଲୁ, ସେଠି ନନା ମାନେ କିଛି ଚଳଉନାହାନ୍ତି, ସବୁ ଫିଙ୍ଗି ଦଉଛନ୍ତି। ମନଟା ଦୁଃଖ ହେଇଗଲା। କିନ୍ତୁ ମାଙ୍କର ମୁହଁ ଯେତେବେଳେ ଦେଖିଥିଲି ନା, ମନ ବହୁତ ଖୁସି ହେଇଗଲା। ଦିନର ମାନେ ଆଶାଟା ମୋର ପୂର୍ଣ୍ଣ ହେଇଗଲା। ମାଙ୍କର ଦର୍ଶନ ହେଇଗଲା ଭଲରେ ଭଲରେ। ସେଠୁ ପହଞ୍ଚିକି ଆମେ ପୁଣି ପ୍ରସାଦ ଖାଇଲୁ। ପ୍ରସାଦ ଖାଇକି ଆମେ ବାହାରି ପଡିଲୁ ଗୁଣ୍ଡିଚା ଘାଇ ଦେଖିବା ପାଇଁ। ଗୁଣ୍ଡିଚା ଘାଇ ଦେଖିକି ରୁମ ରେ ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା 7ଟା। 7ଟାରେ